ପ୍ରତ୍ୟେକ ଜୀବନରେ ବନ୍ଧୁମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ କେତେକ କ୍ଷେତ୍ରରେ ବନ୍ଧୁତା ଏପରି ହୋଇଯାଏ ଯେ ଏହା କଳ୍ପନା ବାହାରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ମଣିଷମାନଙ୍କ ଭିତରେ ବନ୍ଧୁତ୍ୱ, ପଶୁ ପଶୁମାନଙ୍କ ଭିତରେ ବନ୍ଧୁତ୍ୱ। ମୁଁ ଆଜି ଏମିତି ଏକ ବନ୍ଧୁତ୍ୱ ବିଷୟରେ କହିବି, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଯଦି ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ପଶ୍ଚିମ ଆଫ୍ରିକୀୟ ଦେଶ ବୁର୍କିନା ଫାସୋର ଏକ ଗ୍ରାମରେ ମଣିଷ ଓ କୁମ୍ଭୀର ମଧ୍ୟରେ ଅଦ୍ଭୁତ ବନ୍ଧୁତା ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଗାଁର ଏକ ବଡ଼ ପୋଖରୀ ଅଛି, ଯେଉଁଠାରେ କି ଶତାଧିକ କୁମ୍ଭୀର ରହିଛନ୍ତି। ଗ୍ରାମବାସୀ ସେମାନଙ୍କ ସହ ପହଁରିବା ସହିତ ସେହି ପୋଖରୀରେ ଗାଧୋଇଥାନ୍ତି। ବଡ଼ ଲୋକ ହୁଅନ୍ତୁ କି ଛୋଟ ପିଲା, କେହି କୁମ୍ଭୀରକୁ ଭୟ କରନ୍ତି ନାହିଁ। ପ୍ରାୟ 15 ଶତାବ୍ଦୀରୁ କୁମ୍ଭୀର ସହିତ ଗ୍ରାମବାସୀଙ୍କର ବନ୍ଧୁତା ହୋଇଯାଇଛି। ଗାଁ ପ୍ରତି କୌଣସି ବିପଦ ଆସିଲେ କୁମ୍ଭୀରମାନେ କାନ୍ଦି କାନ୍ଦି ଗ୍ରାମବାସୀଙ୍କୁ ସତର୍କ କରିଦେଇଥାନ୍ତି ବୋଲି କୁହାଯାଏ। ମଣିଷ ଓ କୁମ୍ଭୀର ମଧ୍ୟରେ ଏହିଭଳି ଅଦ୍ଭୁତ ବନ୍ଧୁତା ଦେଖିବାକୁ ପର୍ଯ୍ୟଟକମାନେ ବି ଏଠାକୁ ଆସୁଛନ୍ତି।